ପାସି ଦେଲେ ଦିଅ ମରିଯିବି ଆଉ ହେଲେ ୟାକୁ ରଖିବି ନାହିଁ। ତୁ ଜେଲ ଯିବୁ। ଜେଲ ଗଲେ ତ ଭଲ, ଭାତ ଡାଲି ଖାଇବି ଶୋଇବି, ହେଲେ ବି ଡାଲମାକୁ ରଖିବି ନାହିଁ। ଆଉ ଯେତେବେଳେ ଭଲ ଦେଖାଯାଉଥିଲା ସେତେବେଳେ ବାହା ହେଇଥିଲେ, ଏଇଲା ରଖିବି ନାହିଁ। ସେତେବେଳେ ଭଲ ଦେଖା ଯାଉଥିଲା, ଛୁଆ ହେଇନଥିଲା, ଏବେ ତ 3ଟା ଛୁଆ ହେଇଗଲାନି, ବାଳ ଭଳିଆ ଦେଖା ଯାଉଛି। ଆରେ ବାଡ଼ିଖିଆ ତୁ ବୁଢା ହବୁନି। ମୁଁ କାହିଁ ବୁଢା ହେବି, ଆଉ ମୋର ତ ଗୋଟେ 18 ବର୍ଷର ଲଭ୍ ଅଛି। शाबाश बेटा, बहुत बढ़िया। ତାକୁ ବାହା ହେବି, ଖୁସିରେ ରହିବି, ୟାକୁ ରଖିବି ନାହିଁ। ଛି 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 ଛି। ସାରେ ଏଇ ଦେଖନ୍ତୁ କଣ କହୁଛି, ତୋ ମୁହଁକୁ କୁକୁର ଲଣ୍ଡ ପକେଇବା କଥା। ଛି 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 ଛି। ମୁହଁରେ ଲେଣ୍ଡ ପଡିଲେ ବି ୟାକୁ ରଖିବି ନାହିଁ। अच्छा ठीक है। ଚୁପ ସେ ବସ। ଚୁପ ସେ ବସିବି, ସାରେ ହେଲେ ବି ୟାକୁ ରଖିବି ନାହିଁ। ଆଚ୍ଛା ଗୋବର୍ଦ୍ଧନ ବାବୁ, ଆଜ୍ଞା ତମେ ତ ବଡ ବିଚିତ୍ର ଲୋକ, ଗୋଟେ ହାରାମଜାଦା ଲୋକଟା ତମେ। ଆଜ୍ଞା ସାର୍। कौन है ये लोग?